କଦଳୀ ଚାଷରେ ପାନାମା ବା ଫ୍ୟୁଜାରିୟମ ୱିଲ୍ଟ ରୋଗ ଏକ ଭୟଙ୍କର ରୋଗ। ରୋଗର ପ୍ରାରମ୍ଭିକ ଅବସ୍ଥାରେ ଉପଚାର କଲେ ଏହାର ପ୍ରତିରୋଧ କରିହୁଏ, କିନ୍ତୁ ଯଦି ଥରେ କଦଳୀ ଗଛରେ ଲାଗେ, ତେବେ ସମୁଦାୟ ଚାଷକୁ ଆକ୍ରାନ୍ତ କରି ଚାଷର ସର୍ବନାଶ କରି ବସିଥାଏ। କଦଳୀ ଗଛକୁ ଯେତେବେଳେ 3ରୁ 5 ମାସ ବୟସର ହୋଇଥାଏ, ଏହି ମାରାତ୍ମକ ରୋଗ ଆକ୍ରମଣ କରି ବ୍ୟାପକ କ୍ଷତି ପହଞ୍ଚାଇଥାଏ। ଏମିତି ଅବସ୍ଥା ସମୟ ସମୟରେ ହୁଏ। ଚାଷ କ୍ଷେତ୍ରରେ ଥିବା ସମସ୍ତ ଗଛଗୁଡ଼ିକୁ ଆକ୍ରାନ୍ତ କରିବା ଫଳରେ ସମ୍ପୂର୍ଣ୍ଣ ଗଛଗୁଡ଼ିକ ମରିଯାଇଥାନ୍ତି। ତେବେ ଆସନ୍ତୁ ଜାଣିବା ଏହି ରୋଗର ଲକ୍ଷଣ କଣ। ପ୍ରଥମେ ସବୁଠୁ ପୁରୁଣା ତଳପତ୍ରର ମୂଳ ଭାଗରେ ଈଷତ୍ ହଳଦିଆ ଦାଗମାନ ଦେଖା ଦେଇଥାଏ। ଆସ୍ତେ ଆସ୍ତେ ସମ୍ପୂର୍ଣ୍ଣ ପତ୍ରଟି ହଳଦିଆ ପଡ଼ିବାକୁ ଲାଗିଥାଏ ଓ ପତ୍ରର ଡେମ୍ଫ ଠାରୁ ଭାଙ୍ଗିଯାଏ। ଅଧିକ ଆକ୍ରାନ୍ତ ଗଛରେ କେବଳ ସବୁଠାରୁ ଉପର ପତ୍ରକୁ ଛାଡ଼ି ବାକି ସବୁ ପତ୍ର ହଳଦିଆ ପଡ଼େ ଓ ତଳକୁ ଝୁଲି ପଡ଼ିଥାଏ ଏବଂ ଶୁଖି ଯାଇଥାଏ। କାଣ୍ଡ ମଧ୍ୟରେ ଲମ୍ବା ଫାଟ ସବୁ ଦେଖା ଦେଇଥାଏ। ଧୀରେ ଧୀରେ କେବଳ ଗଛର ଗଣ୍ଡିଟି ରହି ଆଉ ସବୁ ଜଳିଗଲା ଭଳି ଦେଖାଯାଏ। ଏହି ରୋଗଟି ମୃତ୍ତିକାବାହୀ ରୋଗ। ରୋଗ ଜୀବାଣୁ ମାଟିରେ ଥାଏ। ଚେର ମଧ୍ୟ ଦେଇ ଏହି ରୋଗର ଫିମ୍ପି ଗଛ ଭିତରକୁ ପ୍ରବେଶ କରିଥାଏ। ଏହି ରୋଗ ସାଧାରଣତଃ ଆକ୍ରାନ୍ତ ପୁଆ କିମ୍ବା ଚେରରୁ ବ୍ୟାପିଥାଏ। ଚାରା ଗୁଡ଼ିକ ଗୋଟିଏ ସ୍ଥାନରୁ ଆଉ ଗୋଟିଏ ସ୍ଥାନକୁ ସ୍ଥାନାନ୍ତରଣ କଲାବେଳେ ଆକ୍ରାନ୍ତ ଚାରାରୁ ସୁସ୍ଥ ଚାରାକୁ ମାଡ଼ି ଯାଇଥାଏ। ସମୟ ସମୟରେ ବ୍ୟବହୃତ କୃଷି ଯନ୍ତ୍ରପାତିରୁ ମଧ୍ୟ ରୋଗ ବ୍ୟାପିଥାଏ। କଦଳୀ କ୍ଷେତରେ ଯଦି ପାଣି ଜମି ରହିଥାଏ, ତାହା କିଭଳି ନିଷ୍କାସନ ହୋଇପାରିବ, ସେଥିପ୍ରତି ନଜର ରଖିବା ଉଚିତ ହେବ। ତତ୍ସହିତ ଏହି ରୋଗ ହେବାର ଅନ୍ୟ ଏକ କାରଣ, ଗୋଟିଏ ସ୍ଥାନରେ ବର୍ଷ ବର୍ଷ ଧରି ବାରମ୍ବାର ଯଦି କଦଳୀ ଚାଷ କରାଯାଏ କିମ୍ବା ସୂତ୍ରଜୀବ ଦ୍ୱାରା କଦଳୀ ଗଛର ଚେରରେ କ୍ଷତ ସୃଷ୍ଟି ହେଉଥିଲେ ଏହି ପାନାମା ରୋଗ ଅଧିକ ପରିମାଣରେ ଦେଖାଯାଏ। ଏହି ରୋଗର ପରିଚାଳନା ଉପରେ ବିଶେଷ ଭାବରେ ଦୃଷ୍ଟି ଦେବା ଦରକାର। ପ୍ରଥମେ ସୁସ୍ଥ ଚାରା ବା ପୁଆ ସଂଗ୍ରହ କରି କାର୍ବନଡାଜିମ୍ 1 ଲିଟର ପାଣିରେ 2 ଗ୍ରାମ ପକାଇ ତତ୍ସହିତ କୁଇନାଲଫସ୍ 4 ଏମ୍ଏଲ୍ କୁ 1 ଲିଟର ଦ୍ରବଣରେ ବିଶୋଧନ କରିବାକୁ ପଡ଼ିବ। ରୋଗାକ୍ରାନ୍ତ ଗଛକୁ ତୁରନ୍ତ ବାହାର କରିଦେବା ଉଚିତ। କଦଳୀ ଚାଷ କ୍ଷେତରେ ଯେଭଳି ପାଣି ଜମି ନ ରୁହେ, ସେଥିପାଇଁ ଜଳ ନିଷ୍କାସନର ସୁବିଧା କରିବା ଉଚିତ। ଚାଷ କାର୍ଯ୍ୟରେ ବ୍ୟବହୃତ ଯନ୍ତ୍ରପାତି ଗୁଡ଼ିକୁ ବିଶୋଧନ କରି ପରିଷ୍କାର ଭାବେ ରଖିବା ଓ ବ୍ୟବହାର ପରେ ପୁଣି ପରିଷ୍କାର କରି ବିଶୋଧନ କରିବା ଉଚିତ। ଚାରାରେ କାମ କଲାବେଳେ ଯେମିତି କୌଣସି କ୍ଷତ ସୃଷ୍ଟି ନ ହୁଏ, ସେଥିପ୍ରତି ଧ୍ୟାନ ଦେବା ଉଚିତ। ପ୍ରଥମ, ତୃତୀୟ, ପଞ୍ଚମ ଓ ସପ୍ତମ ମାସରେ ଗଛ ପ୍ରତି 15 ଗ୍ରାମ ଟ୍ରାଇକୋଡର୍ମା ଭିରିଡି ଓ 15 ଗ୍ରାମ ସୁଡୋମୋନାସ ଫ୍ଲୋରୋସେନ୍ସ ସହିତ ମାଟିରେ 250 ଗ୍ରାମ ନିମ ପିଡ଼ିଆ ପ୍ରୟୋଗ କରିବା ଉଚିତ।